ଲାଇଫ୍ରେ ଖୁସି ରହିବାର ଲାଗି ଆମ ଜୀବନରେ ଯେ ଆମେ ଗୋଟେ ବହୁତ ବଡ଼ ପୋଷ୍ଟ ପଇସା ନେଲେ ଖୁସି ହେବା କି ଗୋଟେ ଆପଣ ଗୋଟେ ସକ୍ସେସ୍ ଦୁନିଆ କହିଲେ ଆପଣ ଖୁସି ହେବେ, ଏଇଟା କିଛି ନିର୍ଭର କରିନଥାଏ। ଖୁସି ହେବାଟା, ଶାନ୍ତି ରହିବାଟା ସେଟା କେବଳ ଆମ ଉପରେ ନିର୍ଭର କରିଥାଏ। ହୁଏତ ଗୋଟେ ପ୍ରଧାନମନ୍ତ୍ରୀ ହେଇକି ବି ଖୁସି ଥାଇପାରନ୍ତି, ନ ଥାଇପାରନ୍ତି। ଗୋଟେ ଇଣ୍ଡଷ୍ଟ୍ରିଆଲିଷ୍ଟ ଏତେ ବଡ଼ ହେଲା ପରେ ମଧ୍ୟ ସେ ଖୁସି ଥିବେ କି ନଥିବେ ତାକୁ ଜଣା। କିନ୍ତୁ ଜଣେ ପଇସା କମ୍ ଥାଇକି ବି ଖୁସି ରହିପାରିବ, ତା ପାଖରେ ପୋଷ୍ଟ ପୋଜିସନ୍ କମ୍ ଥାଇକି ବି ଖୁସି ରହିପାରିବ। କେବଳ ଆପଣ କମ୍ପେୟାର କରନ୍ତୁନି, କାହା ସହିତ କମ୍ପେୟାର କରନ୍ତୁନି। ଦୁନିଆ ସହିତ ଯେତେବେଳେ ଆପଣ କମ୍ପେୟାର କରିବେ, ଦେଖିବେ ଯେ ମୋ ପାଖରେ ଏଇ ଜିନିଷ ଗୁଡ଼ାକ ନାହିଁ, ତାହେଲେ ଆପଣ କ'ଣ ହେବ, ଇନଫିରିୟରିଟି କମ୍ପ୍ଲେକ୍ସ ଡେଭଲପ୍ ହେବ। ଯେତେବେଳେ ଆପଣ ଭାବିବେ ଯେ ନା, ମୋ ପାଖରେ ଯେତେ ବି ଜିନିଷ ଅଛି ମୁଁ ତାକୁ ନେଇକି ଖୁସି ରହିପାରିବି, ତାହେଲେ ଆପଣଙ୍କୁ କେହି ଦୁଃଖୀ କରିପାରିବେନି। କାହିଁକିନା ମେଟେରିଆଲିଷ୍ଟିକକୁ ନେଇକି ଆଧାର ବନେଇକି ଯଦି ଆମେ ଖୁସି ରହିବା ପାଇଁ ଚେଷ୍ଟା କରିବା, ତ ଆମେ କେବେ ଖୁସି ରହିପାରିବାନି। କାହିଁକିନା ଆମ ମେଟେରିଆଲ ଯେତେ ଆମ ପାଖରେ ଏକୁମୁଲେଟ୍ ହେଲେ ମଧ୍ୟ, ଆମ ପାଖରେ ଘର ଗାଡ଼ି ସବୁ ହେଲା ପରେ ମଧ୍ୟ ଆମକୁ ଦୁଃଖ ଅନୁଭବ ହେବ। ଆମକୁ ଲାଗିବ ଯେ ୟାଠୁ ଭଲ ହେଇଥିଲେ ବୋଧେ ବଢ଼ିଆ ହେଇଥାନ୍ତା, କିଛି ନା କିଛି ଦୁଃଖ ଆସିଯିବ। ତ ଯଦି ଆପଣ ଏଇ ମେଟେରିଆଲକୁ ଆଧାର ବନେଇବେନି ଏବଂ କାହା ସହିତ ତୁଳନା କରିବେନି, କେବଳ ନିଜ ଲାଇଫରେ ଖୁସି ରହିବେ, ନିଜକୁ ନେଇକି ବଞ୍ଚିବେ, ବାସ୍ ନିଜର ଇନକମ୍ କଲେ, ନିଜର କାମ କଲେ ଏବଂ ଆପଣଙ୍କର ଖୁସି କାହା ଉପରେ ଡିପେଣ୍ଡ କରୁନଥିବ, କାହା ଉପରେ ବି ନିର୍ଭର କରୁନଥିବ, ଆପଣ ସବୁବେଳେ ଖୁସି ରହିପାରିବେ। ଖୁସି ଶାନ୍ତି ପାଇଁ ଗୋଟେ ବହୁତ ସଫଳତା ପାଇବା କିଛି ଜରୁରୀ ନୁହଁ। ଯେଉଁମାନେ ବଡ଼ ବଡ଼ ପୋଷ୍ଟ ପୋଜିସନ୍ ଅଛନ୍ତି, ହୁଏତ ତାଙ୍କୁ ଟିକେ ଅଧିକା ସମ୍ମାନ ମିଳିଥାଇପାରେ। ଆପଣ ଚାହିଁଲେ ନିଜକୁ ସମ୍ମାନ ଦେଇପାରିବେ, ସ୍ୱସମ୍ମାନ ଦେଇପାରିବେ। ତ ଖୁସି ଶାନ୍ତି ଏଇଟା ରହିବାଟା କେବଳ ଆମ ଉପରେ ନିର୍ଭର କରେ। କେବଳ ଆପଣ ତୁଳନା କରନ୍ତୁନି, ସେଇ ସାହି ପଡ଼ିଶା ଘରେ ସେଇଟା କିଣିଲେ ଆମେ ବି କିଣିବା, ତାଙ୍କ ଘରେ ସେଇ କାମଟା କଲେ ଆମେ ବି କରିବା, ତାଙ୍କର ବାହାଘର ଏତେ ଆଡ଼ମ୍ବରରେ କଲେ ଆମେ ବି କରିବା। ଠିକ୍ ଅଛି, ଯାହାକୁ ଭଲ ଲାଗିଲା ସେ କଲା, କିନ୍ତୁ ଆପଣ କେବଳ ତୁଳନା ନ କରିକି ନିଜ ଲାଇଫରେ ବଞ୍ଚିବା ଶିଖନ୍ତୁ। ସେଥିପାଇଁ କୁହାଯାଏ ନା, ଦୁନିଆର ସବୁଠୁ ବଡ଼ କାମ ହେଉଛି ନିଜ କାମରେ କାମ ରଖିବା। दुनिया का सबसे बड़ा काम अपने काम में काम रखना। ଅଲଗା ଲୋକ ଯାହା କରୁଛନ୍ତି କରନ୍ତୁ, ଆପଣଙ୍କ ସେଥିରେ କିଛି ଯାଏ ଆସେ ନାହିଁ। ନିଜର ଲାଇଫକୁ ବଞ୍ଚନ୍ତୁ, ଦେଖି ଆପଣ କେତେ ଖୁସି ରହିଯିବେ। ଏବଂ ଆପଣ ଯେତେ ବହୁତ ଲୋକ ସହିତ ମିଶନ୍ତି, ଆପଣ ସେତେ କାର୍ମିକ ଆକାଉଣ୍ଟ କ୍ରିଏଟ୍ କରିଦିଅନ୍ତି, ସେଠୁ ଦୁଃଖ ଆସିବା ଆରମ୍ଭ ହେବ। ତ ଜୀବନରେ ଯେତେ ଲିମିଟେଡ଼ ଲୋକ ସହିତ ଆମେ ମିଶିବା, ଯେତେ ଆମର ସରାଉଣ୍ଡିଂ କମ୍ ହେବେ ବଟ୍ ତା ସହିତ ବଢ଼ିଆ ସେ ସମ୍ପର୍କ ନିଭେଇବେ, ତାହେଲେ ଆପଣ ସବୁବେଳେ ଖୁସି ରହିବେ। ତ ଖୁସି ଏବଂ ଶାନ୍ତିଟା କେବେ ବି ପୋଷ୍ଟ ପୋଜିସନ୍ ଉପରେ ଡିପେଣ୍ଡ କରିନଥାଏ। ସେଇଟା ଆପଣଙ୍କର ବାର୍ଥ ରାଇଟ୍, ଜନ୍ମସିଦ୍ଧ ଅଧିକାର। ଖୁସି ଶାନ୍ତିରେ ରହିବା ଆପଣଙ୍କୁ ଜନ୍ମସିଦ୍ଧ ଅଧିକାର। ଆପଣ ଯେତେବେଳେ ଚାହିଁଲେ ଖୁସି ରହିପାରିବେ ଏବଂ ଯେତେବେଳେ ଚାହିଁଲେ ଦୁଃଖୀ ବି ହେଇପାରିବେ। ଖୁସି ଦୁଃଖ ଏଇଟା ଆମର ମାଇଣ୍ଡର ଗୋଟେ ଖେଳ, କେବଳ ମାଇଣ୍ଡର ଖେଳ, ଆଉ ଏଇଟା କିଛି ବି ନୁହଁ। କେବଳ ଆପଣ ମୁଁ ଭାବି ଭାବି ଖୁସି ହେଇଯାଆନ୍ତି, ପୁଣି ଭାବି ଭାବି ଦୁଃଖୀ ହେଇଯାଆନ୍ତି।